Pero,
ଦିଦିଟା କଣ କରୁଛୁ ଏଇ ଗୋଟେ କଲେ ଆପଣଙ୍କୁ ସେୟାର କରିଦବ ନା ଯତିନ ଭାଇର ଯତିନ ଗୋଟେ କଲେ ଆପଣ ସେୟାର ହବ ନା ଦୋ କ୍ୟୁ କର ରହେ ଲାଇକ ସେୟାର ସବସ୍କ୍ରାଇବ ଅମୃତ କୁ ଲାଷ୍ଟ କୁ ରହିଛି ରସମଲାଇ ର ମଲେ ରହିଲେ ଦେବ ନାଇଁ ଆମର ମଲାଇ ମଲାଇ ଆମର ପଡ଼ୁନି ବା ମେଡି ଏବେ ଇଏ ଅଛି ତ ସେ ଆଇପିଏଲ ସରିଲା ପରେ ଆମେ କିଣିଛେ ଆରାସର ଚକ୍କର ଯାହା କହିବ ସମାନ।